ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅବନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଘି କୁଆଁରୀ ବିଷୟରେ 10ଟି ଔଷଧ ଜଣାଇବି। ଘି କୁଆଁରୀ ପରିଚୟ। ଏ ଗଛ ଆମ ଦେଶରେ ଅନେକ ସ୍ଥାନରେ ଅଛି। ଏହାର ପତ୍ରଗୁଡ଼ିକ ମୋଟା ମୋଟା ହୋଇଥାଏ। ଭାଙ୍ଗିଦେଲେ ସେ ପତ୍ର ଭିତରୁ ପୂର୍ଣ୍ଣ ଗାଢ଼ଯୁକ୍ତ ଲାଳ ଭଳି ପଦାର୍ଥ ଥାଏ। ଏହି ପତ୍ରର ଦୁଇ ଧାରରେ ଅଳ୍ପ ଭାବରେ ଗୋଟିଏ ଗୋଟିଏ କଣ୍ଟା ଥାଏ। ଉର୍ବର ମାଟିରେ ଏ ଗଛର ପତ୍ର ଅତି ବଡ଼ ହୋଇ ଫୁଲ ଜନ୍ମେ। ଉତ୍କଳରେ ଏହାକୁ ଘି କୁଆଁରୀ, ବଙ୍ଗଳାରେ ଘି କାଞ୍ଚନ, ହିନ୍ଦୀରେ ଘିଅ କୁମାରୀ ଓ ଗୁଆଲା ପେଣ୍ଠା, ସଂସ୍କୃତରେ ତରୁଣୀ, କୁମାରୀ, କୁମାରିକା, ଗୃହକନ୍ୟା ଓ ସୂତା ପ୍ରଭୃତି କୁହାଯାଏ। ଘି କୁଆଁରୀ ଶାସ୍ତ୍ରୋକ୍ତ ଗୁଣ ଓ ମାତ୍ରା। ଏହା ଅଳ୍ପ ତିକ୍ତ କଷାୟ ମିଶ୍ରିତ ମଧୁର ରସ, ପୁଷ୍ଟିକର, ଶୁକ୍ରବର୍ଦ୍ଧକ, ରକ୍ତ ପରିଷ୍କାରକ, ଶୀତଳ ରସାୟନ, ନେତ୍ରହିତକର, ବଳକାରକ ଓ ଆୟୁଷ୍କର ଏବଂ ଜ୍ୱର, କାଶ, ଗୁଳ୍ମ, କାମ୍ଳ, ପ୍ଳୀହା, ରକ୍ତଦୋଷ, ପ୍ରଦର, ରଜାୟୁ ଦୋଷ, ରକ୍ତପିତ୍ତ, ବିସର୍ପ, ବିସ୍ଫୋଟ, ଅମ୍ଳପିତ୍ତ, ଧାତୁଦୋଷ, ଶୁକ୍ରଦୋଷ, ସ୍ତ୍ରୀମାନଙ୍କର ରଜାୟୁ ଦୋଷ, ଅନିଦୋଷ, ଅଜୀର୍ଣ୍ଣ, ଅଗ୍ନିମାଦ୍ୟ, କ୍ଷତ ଓ ଶସ୍ତ୍ରାଘାତ ନିବାରକ ଅଟେ। ଏହାର ମାତ୍ରା 4 ଅଣାଠାରୁ 1 ତୋଳା ପର୍ଯ୍ୟନ୍ତ। ରୋଗରେ ପ୍ରୟୋଗ ବିଧି। ନମ୍ବର 1, ଘି କୁଆଁରୀ ପତ୍ର ଭିତରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ପରିମାଣରେ ଅଦା ରସ ମିଶାଇ ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାଶ ଓ କାମଳ ରୋଗ ନିବାରିତ ହୁଏ। ନମ୍ବର 2, ଏହାର ପତ୍ର ଭିତରେ ଥିବା ରସକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଗରମ, ମୁଣ୍ଡରୁ ହୁଳା ବାହାରିବା, ମୁଣ୍ଡ ବୁଲାଇବା, ଚକ୍ଷୁକୁ ଜାଳ ଜାଳୁଆ ଦିଶିବା ପ୍ରଭୃତି ସମସ୍ତ ପ୍ରକାର ମୁଣ୍ଡ ରୋଗ ଭଲ ହୋଇଯାଏ। ନମ୍ବର 3, ପିପଳି ଚୂର୍ଣ୍ଣ ସଙ୍ଗରେ ଏହାର ରସ ମିଶାଇ ଖଲି ସେବନ କଲେ କାଶ ଭଲ ହୋଇଯାଏ। ନମ୍ବର 4, ଏହାର ପତ୍ରକୁ 4 ଆଙ୍ଗୁଳି ଲମ୍ବରେ ଖଣ୍ଡ ଖଣ୍ଡ କରି କାଟି ଗରମ ଜଳରେ ସିଝାଇ ସେଥିରୁ ବାହାର କରି ଚୋପା ଭିତରୁ ରସ ବାହାର କରି ସେ ରସକୁ ଗାଈ ଘିଅରେ ଭାଜି ଖାଇଲେ ପାଣ୍ଡୁ, କାମ୍ଳ, ଗୁଳ୍ମ, ପ୍ଳୀହା, ଯକୃତି, ଅଜୀର୍ଣ୍ଣ, ଜ୍ୱର, ବିଷମ ଜ୍ୱର, ଅନ୍ଧାର କଣା, ଚାଳିଶା, ଝାପ୍ସା ଦୃଷ୍ଟି ଏବଂ ସମସ୍ତ ପ୍ରକାର ଶିରପୀଡ଼ା ନିବାରିତ ହୁଏ। ନମ୍ବର 5, ସନ୍ଦେହ ଲୁଣକୁ ଚୂର୍ଣ୍ଣ କରି ସେଥିରୁ କିଛି ନେଇ ଏହାର ପତ୍ର ଭିତରେ ଥିବା ରସ ସହିତ ମିଶାଇ ସେବନ କଲେ ବାତ ରୋଗ ନିବାରିତ ହୁଏ। ନମ୍ବର 6, ଏହାର ରସରେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ପିଲାମାନଙ୍କୁ ସେବନ କରାଇଲେ ସେମାନଙ୍କର ଉଦରସ୍ଥ କୃମି ସବୁ ଧ୍ୱଂସ ହୋଇଯାଆନ୍ତି। ସେହି କୃମିମାନେ ମଧ୍ୟ କେତେକଙ୍କର ଝାଡ଼ା ସଙ୍ଗରେ ପଡ଼ିଯାଆନ୍ତି। ପିଲାର ପେଟର ଦୋଷ ଭଲ ହୋଇଯାଏ ଏବଂ ଭୋଜନରେ ସ୍ପୃଷ୍ଣା ଜନ୍ମେ। ନମ୍ବର 7, ଏହାର ରସ ସହିତ କଞ୍ଚା ହଳଦୀ ରସ ନଚେତ୍ ଦେଶୀ ହଳଦୀ ବାଟି କିମ୍ବା ଗୁଣ୍ଡ ମିଶାଇ ପ୍ରତ୍ୟହ ଥରେ ଲେଖାଏଁ ସେବନ କରିଲେ ମେହ, ପ୍ରମେହ, ମୂତ୍ରରୋଗ, ପ୍ରଦର, ଅତିସାର ଆଦି ରୋଗ ଭଲ ହୋଇଯାଏ। ନମ୍ବର 8, କାହାକୁ କୁକୁର କାମୁଡ଼ି ପକାଇଥିଲେ ଏହି ରସରେ ଅଳ୍ପ ସନ୍ଦେହ ଲୁଣ ମିଶାଇ ଖାଲି କରି ସେ କ୍ଷତରେ ଦେଲେ କନାପଟି ବାନ୍ଧିଦେଲେ ତହିଁରୁ ବିଷ ବିନଷ୍ଟ ହୋଇଯାଏ। ନମ୍ବର 9, ଦେହର କୌଣସି ଅଙ୍ଗ ନିଆଁ ଦ୍ୱାରା ପୋଡ଼ିଗଲେ ସଙ୍ଗେ ସଙ୍ଗେ ଏହାର ରସକୁ ସେଥିରେ ଲଗାଇ ସମସ୍ତ ଜ୍ୱାଳା ଯନ୍ତ୍ରଣା ଆଦି ନିବାରିତ ହୋଇ ଅଳ୍ପ ଦିନ ମଧ୍ୟରେ ଶୁଖିଯାଏ। ନମ୍ବର 10, ଘି କୁଆଁରୀ ରସ ସଙ୍ଗେ ଅଳ୍ପ ଟାଙ୍ଗଣା ଖଇ ମିଶାଇ ସେବନ କଲେ ଅଜୀର୍ଣ୍ଣ, ପ୍ଳୀହା, ଗୁଳ୍ମ, କାମ୍ଳ ଶୋଥ ଭଲ ହୋଇଥାଏ। ଆମ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁମାତ୍ରାରେ କମେଣ୍ଟ କରନ୍ତୁ। ନମସ୍କାର।